ନାମରେ ପ୍ରେସ୍ତଲ ନମସ୍କାର ଜଣାଏ। ଏହି ସମୟରେ ଆମେମାନେ ଈଶ୍ୱରଙ୍କର ବାକ୍ୟ ପାଖକୁ ଯିବା। ଆଜିର ବାକ୍ୟ ଦ୍ୱାରା ପ୍ରଭୁମାନଙ୍କୁ କ'ଣ କଥା କୁହନ୍ତି, ଆମେ ଯଦି ଚିନ୍ତା କରିବା, ଆଜିର ପ୍ରସଙ୍ଗ ହେଲା, ରାତ୍ରି ପ୍ରାର୍ଥନା କରିବା ଦ୍ୱାରା କ'ଣ ହୁଏ? ପ୍ରଭୁମାନଙ୍କୁ ଅନୁଗ୍ରହ କରନ୍ତି। ବାକ୍ୟ ଦ୍ୱାରା, ରାତି ପ୍ରାର୍ଥନା କରିବା ଦ୍ୱାରା ଜଣେ ବିଶ୍ୱାସୀ ଜୀବନରେ, ପ୍ରଭୁଙ୍କୁ ଜାଣିଥିବା ଜଣେ ସେବକ ଜୀବନରେ ପ୍ରଭୁ କ'ଣ କରିପାରନ୍ତି, ସେଇ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ଆମେ ଦେଖିବା ଲୂକଲିଖିତ ସୁସମାଚାର, ତା 6 ପର୍ବ 12 ପଦରୁ ଆମେ ପଢିବା। ସେହି ସମୟରେ ସେ ଦିନେ ପ୍ରାର୍ଥନା କରିବା ନିମନ୍ତେ ପର୍ବତକୁ ବାହାରି ଯାଇ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁ କରୁ ସମସ୍ତ ରାତ୍ରି ଯାପନ କଲେ। ଏଠାରେ ଏପରି ଲେଖାଯାଏ, ପ୍ରଭୁ ଯୀଶୁ ରାତ୍ରି ସମୟରେ ଆଉ ପର୍ବତ ଉପରକୁ ଯାଇକି ରାତି ସାରା ସେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ପ୍ରଭୁ ଯୀଶୁ ରାତ୍ରି ସାରା ପ୍ରାର୍ଥନା କରିବା ଦ୍ୱାରା ତାପରେ ଆଗକୁ କ'ଣ କ'ଣ ହେଲା, ମାନେ ଯଦି ଚିନ୍ତା କରିବା, ମୋ ସାଙ୍ଗରେ ପଢନ୍ତୁ 17 ପର୍ବ, 6ର 17। ଆଉ ସେ ସେମାନଙ୍କ ସହିତ ଓହ୍ଲାଇ ଗୋଟିଏ ସମତଳ ଭୂମିରେ ଠିଆ ହେଲେ। ପୁଣି ତାହାଙ୍କର ବହୁ ସଂଖ୍ୟକ ଶିଷ୍ୟ ଏବଂ ସମସ୍ତ ଜିହୁଦା ପ୍ରଦେଶ, ଜେରୁସାଲମ ଆଉ ସୋର ଓ ସିଦୋନର ଉପକୂଳରୁ ମହାଜନତା ଉପସ୍ଥିତ ହେଲେ। ହାଲେଲୁୟା। ପ୍ରଭୁ ବାକ୍ୟ ଦ୍ୱାରା ମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ଏପରି ଲେଖାଯାଏ, ପ୍ରଭୁ ଯୀଶୁ ଯେତେବେଳେ ରାତ୍ରି ସାରା ପାହାଡ଼ ଉପରେ, ପର୍ବତ ଉପରେ ରହି ପ୍ରାର୍ଥନା କରୁଥିଲେ, ସେହି ସମୟରେ ଲେଖାଯାଇଛି, ସକାଳ ସମୟରେ, ପ୍ରଭାତ ସମୟରେ ଯେତେବେଳେ ପାହାଡ଼ ଉପରେ ଗୋଟେ ସମତଳ ଭୂମିକି ଓହ୍ଲେଇ ଆସୁଛନ୍ତି, ସେଇ ଜାଗାରେ ଲେଖାଯାଇଛି, ପ୍ରଭୁ ଯୀଶୁଙ୍କର ବହୁତ ସଂଖ୍ୟକ ଶିଷ୍ୟମାନେ ପ୍ରଥମରେ ସେମାନେ ଏକାଠି ହେଲେ ପ୍ରଭୁଙ୍କ ପାଖରେ। ତାପରେ ନମ୍ବର 2 ପଏଣ୍ଟ ଆମେ ଯଦି ଦେଖିବା, ଏଠି ଲେଖାଯାଇଛି, ଚାରୋଟି ଅଞ୍ଚଳରୁ ବହୁତ ବଡ଼ ଜନତା ଆସିକି ତାହାଙ୍କ ନିକଟରେ କ'ଣ ହେଲେ? ଏକାଠି ହେଲେ। ସେଟା କୋଉ କୋଉ ଅଞ୍ଚଳ ଆସିଲେ? ଲେଖାଯାଇଛି ଜିହୁଦା ପ୍ରଦେଶ, ଜିରୁସାଲମ, ସୋର ଓ ସିଦନ। ଏଇ ଚାରୋଟି ଅଞ୍ଚଳରୁ ବହୁତ ଜନତା, ବହୁତ ଲୋକ ସଂଖ୍ୟା ଆସିକି ପ୍ରଭୁ ଯୀଶୁଙ୍କ ନିକଟରେ କ'ଣ ହେଲେ? ଏକାଠି କଲେ, ଏକାଠି ହେଲେ। ଏମାନେ ଏକାଠି ହେବାର କାରଣ କ'ଣ? କାରଣ ପ୍ରଭୁ ଯୀଶୁ ରାତ୍ରି ସାରା କ'ଣ କରିଛନ୍ତି? ପ୍ରାର୍ଥନା କରିଛନ୍ତି ପାହାଡ଼ ଉପରେ ଏଇ ଲୋକମାନଙ୍କ ପାଇଁ। ହୁଏତ ଏଇ ଅଞ୍ଚଳ ଗୁଡ଼ିକ ପାଇଁ ପ୍ରଭୁ ଯୀଶୁ ପ୍ରାର୍ଥନା କରିଥିବେ। ଶିର, ଶୋଧନ, ଏଇ ଚାରୋଟି ଅଞ୍ଚଳ ପାଇଁ ପ୍ରାର୍ଥନା କରିଥିବେ। ଅନେକ ଶିଷ୍ୟମାନେ ତାହାଙ୍କ ନିକଟକୁ ଆସିବା ପାଇଁ ସେ ରାତ୍ରି ସମୟରେ ପ୍ରାର୍ଥନା କରିଥାଇ ପାରନ୍ତି ସେ ପାହାଡ଼ ଉପରେ। ତେଣୁ କରିକି ସେଇ ରାତ୍ରିର ପ୍ରାର୍ଥନା ଏଇ ବହୁତ ସଂଖ୍ୟକ ଶିଷ୍ୟମାନଙ୍କୁ ଆଣିକି ଏକାଠ କରିବା କାରଣ ହେଉଛି ରାତ୍ରି ପ୍ରାର୍ଥନା। ଆଉ ଏଇ ଚାରୋଟି ଅଞ୍ଚଳରୁ ଯୋଉ ବହୁତ ଜନତା ଆସିକି ଏକାଠି ହେଲେ ପ୍ରଭୁ ଯୀଶୁଙ୍କ ନିକଟରେ ସକାଳ ସମୟରେ, ଏଇଟା କେବଳ ତାଙ୍କ ରାତି ପ୍ରାର୍ଥନା ଦ୍ୱାରା ହିଁ ସମ୍ଭବ ହୋଇଅଛି। ତେଣୁ କରିକି ଆଜି ଆମମାନଙ୍କ ଜୀବନରେ ଅନେକ ସମୟରେ ଆମେ ରାତ୍ରି ପ୍ରାର୍ଥନାକୁ କରିବା ପାଇଁ ଆମେ ଭୁଲି ଯାଇଥାଉ। ମୋ ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ଏଇ ପ୍ରଭୁଙ୍କର ବାକ୍ୟକୁ ଏବେ ଶୁଣୁଅଛନ୍ତି, ଆଉ ଆପଣମାନେ ମଧ୍ୟ ରାତ୍ରିରେ ପ୍ରାର୍ଥନା କରନ୍ତୁ। ରାତି ପ୍ରାର୍ଥନା ଦ୍ୱାରା ପ୍ରଭୁ ବହୁତ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିଥାନ୍ତି ଆମମାନଙ୍କ ଜୀବନରେ, ଅନ୍ୟମାନଙ୍କ ଜୀବନରେ। ତାପରେ ଆମେ ଦେଖିବା ଆହୁରି ଅନେକ ଲୋକମାନେ ଆସିବାର କାରଣ କ'ଣ? ପ୍ରଭୁ ଯୀଶୁଙ୍କ ନିକଟକୁ କୋଉ କୋଉ ଟାଇପର ଲୋକମାନେ ଆସୁଥିଲେ? ଆଉ ପ୍ରଭୁ ରାତ୍ରିରେ ପ୍ରାର୍ଥନା କରିବା ସମୟରେ ଆମେ ଦେଖିଲୁ ଚାରୋଟି ଅଞ୍ଚଳରୁ ଲୋକମାନେ ଆସିଲେ। ଆମେ ଦେଖିଲୁ ବହୁତ ଶିଷ୍ୟମାନେ ଆସିକି ଏକାଠି ହେଲେ। ତାପରେ କୋଉ କୋଉ ଟାଇପର ଲୋକମାନେ ଯୀଶୁଙ୍କ ନିକଟକୁ ଆସିଲେ? ତାପରେ ମୋ ସାଙ୍ଗରେ ପଢନ୍ତୁ ଲୂକଲିଖିତ ସୁସମାଚାର, ତାର 6ର 18 ପଦ ଏବଂ 19 ପଦ। ସେମାନେ ତାହାଙ୍କ ବାକ୍ୟ ଶୁଣିବାକୁ ଓ ଆପଣା ଆପଣା ରୋଗରୁ ସୁସ୍ଥ ହେବାକୁ ଆସିଥିଲେ। ଆଉ ଯେଉଁମାନେ ଅଶୁଚି ଆତ୍ମା ଗୁଡାକ ଦ୍ୱାରା କ୍ଲେଶ ଭୋଗୁଥିଲେ, ସେମାନେ ସୁସ୍ଥ କରାଗଲେ। ପୁଣି ଲୋକ ସମୂହ ତାହାଙ୍କୁ ସ୍ପର୍ଶ କରିବାକୁ ଚେଷ୍ଟା କରୁଥିଲେ, କାରଣ ତାହାଙ୍କ ଠାରୁ ଶକ୍ତି ନିର୍ଗତ ହୋଇ ସମସ୍ତଙ୍କୁ ସୁସ୍ଥ କରୁଥିଲା। Praise the Lord। ଭଗବାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଏଠାରେ ଏପରି ଭାବରେ ଲେଖାଯାଏ, ପ୍ରଭୁ ଯୀଶୁଙ୍କ ନିକଟକୁ କୋଉ ଟାଇପର ଲୋକମାନେ ଆସୁଥିଲେ? ପ୍ରଥମ ବିଷୟ, ବାକ୍ୟ ଶୁଣିବା ଲୋକମାନେ ଆସୁଥିଲେ। ହାଲେଲୁୟା। ପ୍ରଭୁ ଯୀଶୁ ଯେତେବେଳେ ରାତ୍ରିରେ ପ୍ରାର୍ଥନା କରୁଥିଲେ ଆଉ ସକାଳ ସମୟରେ ବହୁତ ଲୋକମାନେ ଆସିଛନ୍ତି ବାକ୍ୟ ଶୁଣିବା ପାଇଁ। ତାପରେ ଲେଖାଯାଇଛି, ବହୁତ ଲୋକମାନେ ଆପଣା ଆପଣା ରୋଗରୁ ମଧ୍ୟ ସୁସ୍ଥତା ପାଇବା ପାଇଁ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଲେ। ତାପରେ ଏପରି ଭାବରେ ଲେଖାଯାଇଛି, ଅଶୁଚି ଆତ୍ମା ଦ୍ୱାରା ଆକ୍ରାନ୍ତ ଯେଉଁମାନେ, ବିଭିନ୍ନ ପ୍ରକାର ଦୁଷ୍ଟ ଆତ୍ମା, ମନ୍ଦ ଆତ୍ମା, ବିଭିନ୍ନ ପ୍ରକାର ରୋଗରେ ଥିବା ଲୋକମାନେ, ପୀଡ଼ିତ, ଅସୁସ୍ଥ ଥିବା ଲୋକମାନେ, ଆଉ ବିଭିନ୍ନ ପ୍ରକାର, କାହାକୁ ପାରାଲିସ୍ ହେଇଥାଇପାରେ, କାହାକୁ କ୍ୟାନ୍ସର ହେଇଥାଇପାରେ, କାହାକୁ ଟିବି ହେଇଥାଇପାରେ, କାହାର ଲିଭର ଖରାପ ହେଇଥାଇପାରେ, ଏମିତି ବିଭିନ୍ନ ପ୍ରକାର ରୋଗରେ ପଡ଼ିଥିବା ଲୋକମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ନିକଟକୁ ଆସିଛନ୍ତି ସକାଳ ସମୟରେ। କାରଣ ପ୍ରଭୁ ଯୀଶୁଙ୍କର ରାତ୍ରି ପ୍ରାର୍ଥନା ଏପରି ଲୋକମାନଙ୍କୁ ସକାଳ ସମୟରେ କଣ କରିଛି? ଟାଣିକି ଆଣିଛି। ହାଲେଲୁୟା। ତେଣୁକରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ତାପରେ ପ୍ରଭୁ ଯୀଶୁଙ୍କ ଶରୀର ମଧ୍ୟ କ'ଣ ବାହାରୁଥିଲା? ଶକ୍ତି ବାହାରୁଥିଲା। କାରଣ ଅନେକ ଲୋକମାନଙ୍କର ପ୍ରଭୁ ଯୀଶୁଙ୍କ ଶରୀରରୁ ଯେଉଁ ଶକ୍ତି ବାହାରୁଥିଲା, ସେମାନଙ୍କ ନିମନ୍ତେ ମଧ୍ୟ ପ୍ରଭୁଙ୍କର ଶକ୍ତି ଆବଶ୍ୟକ ଥିଲା। ହାଲେଲୁୟା। ତେଣୁ କରିକି ଏଠାରେ ପ୍ରଭୁଙ୍କର ବାକ୍ୟ ଆମକୁ କ'ଣ ଶିଖାଏ? ପ୍ରଭୁ ଯୀଶୁ ଯେତେବେଳେ ରାତ୍ରିରେ ପ୍ରାର୍ଥନା କଲେ, ଆଉ ସମସ୍ତ ରାତ୍ରିର ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ଅନେକ ପ୍ରକାର ଆଶ୍ଚର୍ଯ୍ୟ କର୍ମ ଆମେ ସକାଳେ ଦେଖୁଛୁ। ବହୁତ ସଂଖ୍ୟକ ଶିଷ୍ୟମାନେ ଏକାଠି ହେଉଛନ୍ତି, ଚାରୋଟି ଅଞ୍ଚଳରୁ ବହୁତ ଜନତା ଏକାଠି ହେଉଛନ୍ତି, ଆଉ ଚାରୋଟି ଅଞ୍ଚଳରୁ ବିଭିନ୍ନ ପ୍ରକାର ଅଶୁଚି ଆତ୍ମା, ଦୁଷ୍ଟ ଆତ୍ମା, ମନ୍ଦାତ୍ମାରେ ଆକ୍ରାନ୍ତ ଲୋକମାନେ ଆସୁଛନ୍ତି, ଆଉ ଚାରୋଟି ଅଞ୍ଚଳରୁ ବିଭିନ୍ନ ପ୍ରକାର ବାକ୍ୟ ଶୁଣିବା ଲୋକମାନେ ମଧ୍ୟ ଏକାଠି ହେଇଛନ୍ତି। ବିଭିନ୍ନ ପ୍ରକାର ଅଶୁଚି ଆତ୍ମା ଦ୍ୱାରା ଚାଳିତ ଲୋକମାନେ ମଧ୍ୟ ଆସିଛନ୍ତି। ପ୍ରଭୁଙ୍କ ଠାରୁ ଶକ୍ତି ପାଇ ବହୁତ ବଳବାନ ହେବା ପାଇଁ, ଶକ୍ତିଯୁକ୍ତ ହେବା ପାଇଁ, ରୋଗରୁ ସୁସ୍ଥତା ପାଇଁ ମଧ୍ୟ ମନେ ଅନେକ ଲୋକମାନେ ଆସୁଛନ୍ତି। କେବଳ ଏଟା ସମ୍ଭବ ହେଲା ପ୍ରଭୁ ଯୀଶୁଙ୍କର ରାତ୍ରିରେ ପ୍ରାର୍ଥନା ଦ୍ୱାରା। ଏପରି ଅଞ୍ଚଳ ଲୋକମାନଙ୍କୁ ସେଇ ରାତ୍ରି ପ୍ରାର୍ଥନା ସେ ଲୋକମାନଙ୍କୁ ଟାଣିକି ଆଣିଲା। ହାଲେଲୁୟା। ତେଣୁକରି ଆଜି ମଧ୍ୟ ଆମମାନଙ୍କ ଜୀବନରେ ଆମେ ରାତ୍ରି ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଆଜି ଆମ ପରିବାର ଲୋକମାନେ ପରିବର୍ତ୍ତନ ହେଇନାହାନ୍ତି। ଆପଣମାନେ ଉଠିକି ସେମାନଙ୍କ ପାଇଁ ରାତିରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ଗାଁ ପାଇଁ ରାତିରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ସହର ପାଇଁ ରାତିରେ ପ୍ରାର୍ଥନା କରନ୍ତୁ। ପୀଡ଼ିତ ଅସୁସ୍ଥ ଲୋକମାନଙ୍କ ପାଇଁ ରାତିରେ ଉଠିକି ପ୍ରାର୍ଥନା କରନ୍ତୁ, ଆଉ ପ୍ରଭୁ ଦେଖିବେ ନିହାତି। ଆଉ ଆପଣ ବନ୍ଧୁବାନ୍ଧବମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ଆଜି ଆମମାନେ ଅନେକ ସମୟରେ ରାତିରେ ପ୍ରାର୍ଥନା କରିବା ପାଇଁ ଭୁଲି ଯାଇଛୁ, କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ଆଜି ଆମ ସମାଜ ପାଇଁ ଆମେ ରାତିରେ ପ୍ରାର୍ଥନା କରିବା ଆବଶ୍ୟକ। ଆମ ଦେଶ ପାଇଁ ରାତିରେ ପ୍ରାର୍ଥନା କରିବା ଆବଶ୍ୟକ। ଆମର ଓଡ଼ିଶାର ମନ୍ତ୍ରୀମାନଙ୍କ ପାଇଁ, ଏମଏଲଏ ମାନଙ୍କ ପାଇଁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଆମ ଭାରତର ପ୍ରଧାନମନ୍ତ୍ରୀ, ମନ୍ତ୍ରୀମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। ରାଷ୍ଟ୍ରପତିମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଆବଶ୍ୟକ। ତେଣୁକରି ଆମେ ରାତ୍ରିରେ ଉଠି ଆମକୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ରାତ୍ରି ପ୍ରାର୍ଥନା ଦ୍ୱାରା ଈଶ୍ୱର ବହୁତ ଆଶ୍ଚର୍ଯ୍ୟ କର୍ମ କରିଥାନ୍ତି ଆମମାନଙ୍କ ଜୀବନରେ। ଯଦି ଆଜି ଆମର ମଣ୍ଡଳୀରେ ଲୋକମାନେ ନାହାନ୍ତି, ମଣ୍ଡଳୀକୁ ଲୋକମାନେ ଆସିବା ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ଆମେ ଯେଉଁ ଅଞ୍ଚଳରେ ରହୁଛୁ, ସେ ଅଞ୍ଚଳର ଆଖପାଖ ଅଞ୍ଚଳ ଗୁଡ଼ିକ ପାଇଁ ନାମ ଧରି ସେ ଅଞ୍ଚଳ ଗୁଡ଼ିକ ପାଇଁ ଆମେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ତାହେଲେ ଦେଖିବେ, ନିଶ୍ଚିତ ଭାବରେ ପ୍ରଭୁ ସେ ଲୋକମାନଙ୍କ ଜୀବନରେ କାର୍ଯ୍ୟ କରିବେ, ଆଉ ସେ ଲୋକମାନେ ଆମ ନିକଟକୁ ଆସିବେ। ଅନେକ ପୀଡ଼ିତ ଅସୁସ୍ଥ ଲୋକମାନେ ଆସିବେ। ବାକ୍ୟ ଶୁଣିବା ଲୋକମାନଙ୍କୁ ପ୍ରଭୁ ପଠେଇବେ। ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରାର୍ଥନା ଶୁଣିବେ। ତେଣୁକରି ଆସନ୍ତୁ, ଆମେ ଆଉ ଗୋଟେ ମଧ୍ୟ ପ୍ରଭୁଙ୍କର ବାକ୍ୟ ଶୁଣିବା। ରେଫରେନ୍ସ ପ୍ରେରିତ ପୁସ୍ତକ ତାର 16ର ଆଉ 25 ଆଉ 26 ପଦ। କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶୀଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ, ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା, ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ହାଲେଲୁୟା। ପ୍ରଭୁ ମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ସ୍ଥାନରେ ଆମେ ଦେଖୁଛୁ ପ୍ରଭୁଙ୍କର ଦାସ ପାଉଲ ଏବଂ ଶିଲାଙ୍କ ବିଷୟରେ। ଆଉ ରୋମରେ ତାଙ୍କୁ ଯେତେବେଳେ ତାଡ଼ନା କରାହେଲା, ଆଉ ତାଙ୍କୁ ବେତ୍ରାଘାତ କଲା ପରେ ତାଙ୍କୁ ନେଇକି ଜେଲରେ ପକା ହେଲା ସମୟରେ ଲେଖାଯାଇଛି, ପ୍ରାୟ ମଧ୍ୟରାତ୍ରରେ ସେମାନେ ରାତ୍ରି ସମୟରେ ଉଠିକି ସେମାନେ କ'ଣ କଲେ? ସ୍ତବଗାନ କଲେ, ଈଶ୍ୱରଙ୍କ ସ୍ତୁତି କଲେ, ଆଉ ସେମାନେ ପ୍ରାର୍ଥନା କରୁଥିଲେ। ଆଉ ତା ଚତୁଃପାର୍ଶ୍ୱରେ ଜେଲ ମଧ୍ୟରେ ଥିବା ବନ୍ଦୀମାନେ ଏହା ଶୁଣୁଥିଲେ। ସେମାନେ ଯେତେବେଳେ ପ୍ରଭୁଙ୍କ ନିକଟରେ ଆରାଧନା କଲେ, ସେମାନେ ଯେତେବେଳେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ, ଆଉ ପ୍ରଭୁ ଅନେକ ପ୍ରକାର ସେଠି ଚାରୋଟି ବିଷୟ କାମ କରୁଛନ୍ତି। ପ୍ରଥମ ବିଷୟ ହୋଇଛି, ଲେଖାଯାଇଛି, ହଠାତ୍ ଏପରି ମହାଭୂମିକମ୍ପ ହେଲା। ଆଉ ଜେଲ ଭିତରେ ଆମେ ଦେଖୁଛୁ ପ୍ରାର୍ଥନା ଆରାଧନା ଦ୍ୱାରା ଭୂମିକମ୍ପ ହେଉଛି ରାତ୍ରି ସମୟରେ ତତ୍କ୍ଷଣାତ ଲେଖାଯାଇଛି। ତାପରେ ଲେଖାଯାଇଛି, କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା। ଦ୍ୱିତୀୟ ବିଷୟ ହେଉଛି କାରାଗାର ଭିତ୍ତିମୂଳ, ମାନେ ଜେଲର ତାର ଫାଉଣ୍ଡେସନ ଦୋହଲିବାକୁ ଲାଗିଲା। ତୃତୀୟ ବିଷୟ ଲେଖାଯାଇଛି, ତତ୍କ୍ଷଣାତ ସମସ୍ତ ଦ୍ୱାର ମେଲା ହୋଇଗଲା। ହାଲେଲୁୟା। ତାପରେ ଲେଖାଯାଇଛି, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇଠି ପ୍ରଭୁ ପ୍ରାର୍ଥନା ଦ୍ୱାରା, ରାତି ପ୍ରାର୍ଥନା ଦ୍ୱାରା ଯଦି ଏପରି ଭାବରେ ଲୋକମାନଙ୍କର ବନ୍ଧନ ସବୁ ଫିଟେଇ ପାରୁଛନ୍ତି, ରାତ୍ରି ପ୍ରାର୍ଥନା ଦ୍ୱାରା କାରାଗାର ଦ୍ୱାର ଗୁଡ଼ିକ ଯଦି ପ୍ରଭୁ ମେଲା କରିପାରୁଅଛନ୍ତି, ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମେମାନେ ରାତ୍ରି ପ୍ରାର୍ଥନା କରିବା, ଆମମାନଙ୍କର ପରିବାରରେ ଥିବା ଲୋକମାନେ ସମସ୍ୟାର ବନ୍ଧନରୁ ପ୍ରଭୁ ସେମାନଙ୍କୁ ଫିଟେଇ ପାରିବେ। ବିଭିନ୍ନ ପ୍ରକାର ପାପର ବନ୍ଧନରେ ଥିବା ଲୋକମାନଙ୍କୁ ପ୍ରଭୁ ଫିଟେଇକି ଆଣିବେ ଭାରି। ଆମର ରାତି ପ୍ରାର୍ଥନା ଦ୍ୱାରା ପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କରିବେ। ଯେଉଁମାନେ ବିଭିନ୍ନ ପ୍ରକାର ବନ୍ଧନରେ ଅଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି, ଆମମାନଙ୍କର ରାତି ପ୍ରାର୍ଥନା ଦ୍ୱାରା, ମୁଁ ଆପଣମାନେ ଯେତେବେଳେ ଆମେ ରାତି ପ୍ରାର୍ଥନା କରିବା, ସେତେବେଳେ ପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କରିବେ, ଆଉ ସେମାନେ ସେଇ ବନ୍ଧନରୁ ବାହାରିବା ପାଇଁ ପ୍ରଭୁ ସେମାନଙ୍କୁ ଅନୁଗ୍ରହ କରିବେ, ଆଉ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣିବେ। ତେଣୁକରି ଆମେ ରାତ୍ରିରେ ସେମାନଙ୍କ ନିମନ୍ତେ ଆମକୁ ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଯଦି ଆମେ ପରିବାର ଆଜି କେହି ପ୍ରଭୁଙ୍କ ନିକଟକୁ ଆସିନାହାନ୍ତି, ଯଦି କିଏ ନିଶାର ବନ୍ଧନରେ ଅଛି, କିଏ କୌଣସି ପ୍ରକାର ପାପର ଅଭିଳାଷର ବନ୍ଧନରେ ଅଛି, କିଏ କୌଣସି ପ୍ରକାର ମନ୍ଦ ଅଭିଳାଷର ଅଛି, ତେଣୁକରି ସେମାନଙ୍କ ନିମନ୍ତେ ଆମେ ରାତିରେ ଉଠିକି ପ୍ରାର୍ଥନା କରିବା। ଆମର ମଣ୍ଡଳୀର ଭାଇ ଭଉଣୀମାନଙ୍କ ପାଇଁ ରାତିରେ ଉଠି ପ୍ରାର୍ଥନା କରିବା। ଆଜି ଆଜି ଯଦି କିଏ ପରିବର୍ତ୍ତନ ହଉନାହାନ୍ତି, ଆଜି କିଏ ମନ ଫେରଉନାହାନ୍ତି, ଆମେ ସେମାନଙ୍କ ନିମନ୍ତେ ରାତ୍ରିରେ ଉଠି ପ୍ରଭୁଙ୍କ ନିକଟରେ ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିବା ଦ୍ୱାରା ପ୍ରଭୁ ସେମାନଙ୍କୁ ବନ୍ଧନରୁ ଫିଟେଇ ଆଣିବେ। ଯଦି ଆପଣମାନଙ୍କୁ ସମୟ ହେଉନି ପ୍ରାର୍ଥନା କରିବା ନିମନ୍ତେ ଦିନରେ କିମ୍ବା କୌଣସି ସକାଳ ସମୟରେ, ଆପଣ ରାତିରେ ମଧ୍ୟ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ନିକଟରେ ସମୟ ଦିଅନ୍ତୁ। ଦେଖିବେ, ପ୍ରଭୁ ଆପଣମାନଙ୍କ ପ୍ରାର୍ଥନା ନିହାତି ଭାବରେ ଶୁଣିବେ ଆଉ ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରିବେ। ଆମେ ଦେଖୁଛୁ, ପୁରାତନ ନିୟମରେ ଯେତେବେଳେ ଜାକୁବ ଯବକ ଘାଟରେ ସେ ରାତ୍ରିରେ ସମୟରେ ପ୍ରାର୍ଥନା କରୁଥିବା ସମୟରେ ଆଉ ପରମେଶ୍ୱରଙ୍କ ଉପସ୍ଥିତିକି ସେ ଧରିଛନ୍ତି। ଆଉ ପ୍ରଭୁ ତାଙ୍କୁ ପଚାରିଲେ, "ତୁମର ନାମ କଣ?" ସେ କହିଲେ, "ମୋର ନାଁ ହଉଛି ଜାକୁବ।" ପ୍ରଭୁ କହିଲେ, "ପ୍ରଭାତ ହେଲା, ଆମ୍ଭକୁ ଛାଡ଼।" ସେ କହିଲେ, "ମତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ।" ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖୁଛୁ ସେଠି ତାଙ୍କ ନାଁ ଜାକୁବରୁ ଇସ୍ରାଏଲ ହେଇଯାଉଛି। ପ୍ରଭୁ ତାଙ୍କ ନାଁକୁ ଚେଞ୍ଜ କରି, ଆଜିଠୁ ତମ ନାଁ ଜାକୁବ ନୁହଁ, ଆଜିଠୁ ତମ ନାଁ ହଉଛି ଇସ୍ରାଏଲ ନାମରେ କଣ ହବ? ଖ୍ୟାତ ହବ। ହାଲେଲୁୟା। ତେଣୁକରି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ସେଇ ସ୍ଥାନରେ ରାତି ପ୍ରାର୍ଥନାରେ ଆଉ ଜାକୁବଙ୍କର ଫ୍ୟୁଚରକୁ ପ୍ରଭୁ କଣ କରୁଛନ୍ତି? ପରିବର୍ତ୍ତନ କରୁଛନ୍ତି, ତାଙ୍କୁ ଆଶୀର୍ବାଦରେ ପରିପୂର୍ଣ୍ଣ କରୁଛନ୍ତି। ତେଣୁକରି ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମେମାନେ ରାତି ପ୍ରାର୍ଥନା କରିବା ନିହାତି ଆବଶ୍ୟକ। ଆମେ ଯୋଉ ଅଞ୍ଚଳରେ ରହୁଛୁ, ଯୋଉ ଡିଷ୍ଟ୍ରିକ୍ଟରେ ରହୁଛୁ, ଯୋଉ ଗ୍ରାମରେ ରହୁଛୁ, ଆମେ ସେଇ ଚତୁର୍ପାର୍ଶ୍ୱ ଅଞ୍ଚଳ ପାଇଁ ପ୍ରାର୍ଥନା କରିବା। ଚତୁର୍ପାର୍ଶ୍ୱ ଗ୍ରାମ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରିବା। ଚତୁର୍ପାର୍ଶ୍ୱର ପଞ୍ଚାୟତ ଗୁଡ଼ିକ ନିମନ୍ତେ ପ୍ରାର୍ଥନା କରିବା। ଚତୁର୍ପାର୍ଶ୍ୱ ବିଭିନ୍ନ ପ୍ରକାର ଗୋଷ୍ଠୀ ଲୋକମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା, ଯେପରି ପ୍ରଭୁ ସେମାନଙ୍କ ଜୀବନରେ କାର୍ଯ୍ୟ କରନ୍ତୁ ଆଉ ପ୍ରଭୁ ସେମାନଙ୍କୁ ଆଣନ୍ତୁ, ସେମାନେ ପ୍ରଭୁଙ୍କ ପରିଚୟ ପାଆନ୍ତୁ ଆଉ ସେମାନେ ପରିତ୍ରାଣ ପାଆନ୍ତୁ। ଏହା ଆମମାନଙ୍କର ଇଚ୍ଛା। ମୋ ପ୍ରିୟ ଭାଇ ଭଉଣୀମାନେ, ଆମେମାନେ ରାତ୍ରିରେ ପ୍ରାର୍ଥନା ନିହାତି କରିବା ଆବଶ୍ୟକ। କାରଣ ସେଇଦିନ ସୁବୁଦ୍ଧି କୁବୁଦ୍ଧି ବିଷୟରେ ଆମେ ଯଦି ଚିନ୍ତା କରିବା, ସେଇ କୁବୁଦ୍ଧି ମାନେ ଆପଣା ଆପଣା ତୈଳକୁ କଣ କଲେ? ସେମାନେ ସାରିଦେଲେ। କିନ୍ତୁ କୁବୁଦ୍ଧି ସୁବୁଦ୍ଧି ମାନେ ସେମାନେ କଣ କଲେ? ଆପଣା ଆପଣା ତୈଳକୁ ସେମାନେ ଆଉ ସଜାଡ଼ିକି ରଖିଥିଲେ। ଆଉ ସେଇଦିନ ବର ଆସିଲେ। ଆଉ ବର ଆସିବା ସମୟରେ ସେମାନେ ଆପଣା ଆପଣା ତୈଳକୁ ସଜାଡ଼ି ରଖିଥିବା କାରଣ ହେତୁ ସେମାନେ ବରଙ୍କ ସହିତ ସାକ୍ଷାତ କଲେ। ହାଲେଲୁୟା। ତେଣୁକରି ମୋ ପ୍ରିୟ ଭାଇ ଭଉଣୀ ମାନେ, ଶୁଣୁଥିବା ଏ ବାକ୍ୟକୁ ଆପଣମାନେ ଧ୍ୟାନର ସହ ଶୁଣନ୍ତୁ ଆଉ ରାତ୍ରିରେ ଆପଣମାନେ ପ୍ରାର୍ଥନା କରନ୍ତୁ। ଆପଣମାନଙ୍କର ସମସ୍ୟା ପ୍ରଭୁଙ୍କ ନିକଟରେ ଜଣାନ୍ତୁ ଆଉ ପ୍ରଭୁ ଦେଖିବେ, ଆପଣମାନଙ୍କୁ ଏ ବାକ୍ୟ ଦ୍ୱାରା ନିହାତି ଆଶୀର୍ବାଦ କରିବେ, ନିହାତି ଅନୁଗ୍ରହ କରିବେ। ଆଉ ଯୋଉ ବିଷୟରେ ଆପଣମାନେ ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ ଆପଣମାନଙ୍କର ସେଇ ପ୍ରାର୍ଥନାକୁ ନିହାତି ଶୁଣିବେ ଆଉ ଆପଣମାନଙ୍କୁ ଉତ୍ତର ଦେବେ। ତେଣୁକରି ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେସ୍ କରନ୍ତୁ।